ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ପ୍ରେସ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ମାର୍ଚ୍ଚ 4 ତାରିଖ ମହାଶିବରାତ୍ରି। ତେବେ ଚାଲନ୍ତୁ ଜାଣିବା, ଏଇ ମୁଁ ଯେଉଁ 10 ଗୋଟି ଉପାୟ ଆପଣଙ୍କୁ କହିବି, ମହାଶିବରାତ୍ରି ଦିନ ଯଦି ଆପଣ କରୁଛନ୍ତି ଆପଣଙ୍କୁ ମନବାଞ୍ଛା ଫଳ ମିଳିବ। ଭଗବାନ ଶିବଙ୍କର ପୂଜା ଅର୍ଚ୍ଚନା କରିବା ପାଇଁ ପ୍ରତ୍ୟେକ ମାସର ଚତୁର୍ଦ୍ଦଶୀ ତିଥିକୁ ମହାଶିବରାତ୍ରି ରୂପେ ପାଳନ କରାଯାଏ। ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିକୁ ମହାଶିବରାତ୍ରି ରୂପେ ପାଳନ କରାଯାଏ, କାରଣ ଏହି ଦିନ ଶିବଲିଙ୍ଗ ରୂପେ ପ୍ରକଟ ହୋଇଥିଲେ ବୋଲି ପୁରାଣରେ ବର୍ଣ୍ଣିତ ହୋଇଛି। ତ ଚାଲନ୍ତୁ, ମୁଁ ଏହି 10ଟି ଉପାୟ ଆପଣ କରିପାରିବେ ଶିବରାତ୍ରି ଦିନ। ପ୍ରଥମ ହେଲା, ଶିବପୁରାଣ ଅନୁସାରେ ଫାଲ୍ଗୁନ ମାସ କୃଷ୍ଣ ଚତୁର୍ଦ୍ଦଶୀ ତିଥିରେ ନିରାହାର ରହିବା ଉଚିତ। ମହାଶିବରାତ୍ରି ଦିନ ଭଗବାନ ଶିବଙ୍କୁ ଗଙ୍ଗାଜଳ, ସୁବାସିତ ଜଳ, ପଇଡ଼ ପାଣି, ଆଖୁରସ, ଗାଈ କ୍ଷୀର, ଜାଇଫଳ, ଜାଇତ୍ରୀ, ଭଙ୍ଗା ବୁଟା, ଲହୁଣୀ, ଗାଈ ଘିଅ ଆଦି ଚଢ଼ାଇବା ଦ୍ୱାରା ବିଶେଷ ପୁଣ୍ୟ ପ୍ରାପ୍ତି ହୋଇଥାଏ। ଦ୍ୱିତୀୟ ଉପାୟ, ମହାଶିବରାତ୍ରି ଦିନ ଭଗବାନ ଶିବଙ୍କ ମୂର୍ତ୍ତିକୁ ପଞ୍ଚାମୃତରେ ସ୍ନାନ କରାଇ ଓଂ ନମଃ ଶିବାୟ ମନ୍ତ୍ର ଦ୍ୱାରା ପୂଜା କରିବା ଆବଶ୍ୟକ। ଏହା ବ୍ୟତୀତ ରାତ୍ରିର ତୃତୀୟ ପ୍ରହରରେ ଶିବଙ୍କୁ ପୂଜା କରିବା ଦ୍ୱାରା ପରଦିନ ସକାଳ ବେଳା ବ୍ରାହ୍ମଣଙ୍କୁ କିଛି ଦାନ ଦକ୍ଷିଣା ଦେଇ ବ୍ରତର ପାରାୟଣ କରିବା ଉଚିତ। ତୃତୀୟ ଉପାୟ, ଗରୁଡ଼ ପୁରାଣ ଅନୁସାରେ ମହାଶିବରାତ୍ରି ଦିନ ଭଗବାନ ଶିବଙ୍କୁ 108 ବେଲପତ୍ର ସହିତ 108 ଦୁଦୁରା ଫୁଲ ମଧ୍ୟ ଅର୍ପଣ କରିବା ଆବଶ୍ୟକ। ଏହା ଭଗବାନ ଶିବଙ୍କର ପ୍ରିୟ ଫୁଲ ଅଟେ। ଶିବ ପୁରାଣ ଅନୁସାରେ ଭଗବାନ ଶିବଙ୍କୁ ରୁଦ୍ରାକ୍ଷ, ବେଲପତ୍ର, ଭାଙ୍ଗ, ଶିବଲିଙ୍ଗ ପୁଷ୍ପ, ଗୟସ, ମୁଚୁକନ୍ଦ ଫୁଲ, ଦୁଦୁରା, କନିଅର, ଅରଖ ଫୁଲ ଏବଂ ନାଗଚମ୍ପା ଅତ୍ୟନ୍ତ ପ୍ରିୟ ଅଟେ। ଚତୁର୍ଥ ଉପାୟ, ଏହି ଦିନ ମହାନିଶିତା କାଳରେ ବା ମଧ୍ୟରାତ୍ରରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ଦ୍ୱାରା ଆପଣଙ୍କର ଯେକୌଣସି ରୋଗରୁ ଉପଶମ ମିଳିଥାଏ। କୌଣସି ବ୍ରତକୁ ଶ୍ରଦ୍ଧାପୂର୍ଣ୍ଣ କରିବା ଦ୍ୱାରା ସଫଳତା ପ୍ରାପ୍ତି ହୋଇଥାଏ। ପଞ୍ଚମ ଉପାୟ, ଶିବଙ୍କ ଉପାସନା ଓ ବ୍ରତ ରଖିବା ଦ୍ୱାରା ଶୁଭଫଳ ମିଳିଥାଏ। ମହାଶିବରାତ୍ରିର ସିଦ୍ଧ ମୁହୂର୍ତ୍ତରେ ଶିବଲିଙ୍ଗକୁ ପ୍ରାଣ ପ୍ରତିଷ୍ଠା କରି ସ୍ଥାପିତ କରିବା ଦ୍ୱାରା ବ୍ୟବସାୟରେ ବୃଦ୍ଧି, ଚାକିରିରେ ପଦୋନ୍ନତି ମିଳିଥାଏ। 8 ଆଙ୍ଗୁଳିର ଶିବଲିଙ୍ଗ ଗୃହରେ ସ୍ଥାପନ କରିବା ଆବଶ୍ୟକ। 6 ନମ୍ବର ଉପାୟ, ଶିବରାତ୍ରିରେ ପ୍ରଦୋଷ କାଳରେ ସ୍ଫଟିକ ଶିବଲିଙ୍ଗକୁ ଶୁଦ୍ଧ ଗଙ୍ଗାଜଳ, ଦୁଧ, ଦହି, ଘିଅ, ମହୁ, ଆଖୁରସ ଦ୍ୱାରା ସ୍ନାନ କରାଇବା ଦ୍ୱାରା ଏବଂ ଧୂପଦୀପ ଜଳାଇ ବା ମନ୍ତ୍ର ଜପ କରିବା ଦ୍ୱାରା ସମସ୍ତ ବାଧାର ସମାପ୍ତି ଘଟିଥାଏ। ସପ୍ତମ ଉପାୟ, ରୋଗରେ ବିଚଳିତ ହେଇ ବ୍ୟକ୍ତିଙ୍କର ପ୍ରାଣ ରକ୍ଷା ନିମନ୍ତେ ମହାମୃତ୍ୟୁଞ୍ଜୟ ଜପ କରନ୍ତୁ ଏବଂ ରୁଦ୍ରାକ୍ଷ ମାଳିରେ ଜପ କରିବା ଉଚିତ। ମନ୍ତ୍ର ଦେଖିବାକୁ ବହୁତ ଛୋଟ ହୋଇଥାଏ, ହେଲେ ଏହାର ପ୍ରଭାବ ଅତ୍ୟନ୍ତ ଚମତ୍କାର। 8 ନମ୍ବର ଉପାୟ, ଶିବରାତ୍ରିର ପ୍ରଦୋଷ କାଳରେ ମହିଳାମାନଙ୍କର ସୁଖ ସୌଭାଗ୍ୟ ନିମନ୍ତେ ଭଗବାନ ଶିବଙ୍କ ପୂଜା କରି କ୍ଷୀର ଦ୍ୱାରା ଅଭିଷେକ କରି ଏହି ମନ୍ତ୍ର ଉଚ୍ଚାରଣ କରନ୍ତୁ। ମନ୍ତ୍ରଟି ହେଲା ଓଂ ହ୍ରିଂ ନମଃ ଶିବାୟ ହିଂ ଓଂ। ଆଉ ଥରେ କହୁଛି, ମନ୍ତ୍ରଟି ହେଲା ଓଂ ହିଂ ନମଃ ଶିବାୟ ହିଂ ଓଂ। 9 ନମ୍ବର ଉପାୟ, ଲକ୍ଷ୍ମୀ ନିଜର ଶ୍ରୀ ସ୍ୱରୂପ କେବଳ ଭଗବାନ ଶିବଙ୍କ କୃପାରେ ପ୍ରକଟ ହୋଇଥାନ୍ତି। ଅଖଣ୍ଡ ଲକ୍ଷ୍ମୀଙ୍କୁ ପ୍ରାପ୍ତି ନିମନ୍ତେ ଶିବରାତ୍ରିର ପ୍ରଦୋଷ କାଳରେ ନିମ୍ନ ମନ୍ତ୍ରକୁ 10 ମାଳା ଜପ କରିବେ। ମୁଁ ଯେଉଁ ମନ୍ତ୍ର କହିବି ସେହି ମନ୍ତ୍ରକୁ 10 ମାଳା ଜପ କରିବେ। ମନ୍ତ୍ରଟି ହେଲା ଓଂ ଶ୍ରୀଂ ଏଂ ଓଂ। ଆଉ ଥରେ ମୁଁ କହୁଛି, ଓଂ ଶ୍ରୀଂ ଏଂ ଅଂ। ଶେଷ ଉପାୟ, ବିବାହରେ ଆସୁଥିବା ବାଧାକୁ ଦୂର କରିବା ନିମନ୍ତେ ଶିବରାତ୍ରିର ପ୍ରଦୋଷ କାଳରେ 3 ମୁଖୀ ଦୀପ ଜାଳି ନିମ୍ନୋକ୍ତ ମନ୍ତ୍ର ମୁଁ ଯେଉଁ କହିବି ସେହି ମନ୍ତ୍ର ଶିବଙ୍କୁ ଭକ୍ତିର ସହ ପୂଜା କରିବା ଏବଂ ନିକଟରେ ବାସ କରିବା ଆବଶ୍ୟକ। ମନ୍ତ୍ରଟି ହେଲା, ହେ ଗୌରୀ ଶଙ୍କରାଧ୍ୟୟ ଯଥାସ୍ୱ ଶଙ୍କର ପ୍ରିୟା ତଥା ମାଂ କୁରୁ କଲ୍ୟାଣୀ କାନ୍ତା କାନ୍ତା ସୁଦୁର୍ଲଭମ୍। ଆଉ ଥରେ ମନ୍ତ୍ରଟି କହୁଛି, ହେ ଗୌରୀ ଶଙ୍କରାଧ୍ୟଜ୍ଞାନ ଯଥାସ୍ୱ ଶଙ୍କରା ପ୍ରିୟା ତଥା ମାଂ କୁରୁ କଲ୍ୟାଣୀ କାନ୍ତ କାନ୍ତା ସୁଦୁର୍ଲଭମ୍। ତ ଯଦି ଆପଣ ଏହି ଶିବରାତ୍ରିରେ ଏହି 10ଟି ଉପାୟରୁ ଯେକୌଣସି ଗୋଟେ ଉପାୟ କରୁଛନ୍ତି ଏବଂ ତାଙ୍କର ଉପାସନା ବ୍ରତ କରୁଛନ୍ତି, ନିହାତି ଆପଣଙ୍କର ଏହି ମହାଶିବରାତ୍ରିରେ ଆପଣ ଖୁସିରେ ରହିବେ। ଆଶା କରୁଛି ଆପଣଙ୍କୁ ଏହି ଉପାୟ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲା ନିହାତି ଗୋଟେ ଲାଇକ୍ କରିବେ, ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇନଥିବେ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।